हाय फ्रेंड्स, जय जगन्नाथ। आज एक्चुअली मैं ऑफिस रे थिलु गोटे भाई जने सान भाई जने आसिले ऑफिस एमबीबीएस रिगार्डिंग एमबीबीएस एडमिशन करबा बुझिया भाई। तो से हठात आसिले आसिकी देखिकी मते कहले भाई मैं आपन चिन्हिची माने जानिची मैं आपन मैं केमति तमे तो मते देखुना केमति जानलो सेला भाई आपन गोटे वीडियो करथिले एक्चुअली रे बेगरा खसला रे मो सखारे भी वीडियो देखिथि आपन सब्सक्राइब भी करथि ମାନେ ଏତେ ଖୁସି ଲାଗିଲା ଭାଇ ମାନେ ଟୋଟାଲ ସବସ୍କ୍ରାଇबर ମୁଁ କହିଥିଲି 97 ମୁଁ ତା ଭିତରେ ବି ଜଣେ ଭାଇ ଦେଖିକି ସବସ୍କ୍ରାଇବ କରିଦେଲେ ମତେ ଚିହ୍ନି ନେଲେ ମାନେ ତାଠୁ ବଡ ଖୁସି ମୋ ପାଇଁ ଆଉ କିଛି ନାହିଁ ଯୋଉଠି ସେ ଭାଇ ତାଙ୍କ ଘରେ ଶୁଣେଇକି ଡିମଡିମ ଆଇଏମ୍ସ ପାଖରେ ଆମର ସେ ବାଇକ୍ ନେଇକି ଆସିଥିଲେ ମତେ କହିଲେ ଭାଇ କୋଉଠି ଆପଣଙ୍କ ଘର ତ କଥାବାର୍ତ୍ତା ସେଠି ହେଲା ତାପରେ ମୁଁ କହିଲି ମୁଁ ଭୁବନେଶ୍ୱର ରହୁଛି ମତେ କହିଲେ ଭାଇ ଯିବ ତାହେଲେ ଯଦି ପଳେଇବେ ଯିବା ସାଙ୍ଗ ହେଇକି ପଳେଇ ଆସିବୁ ତାଙ୍କର ଭାଇଙ୍କର ମୋର ମୁଁ କହିଲି ନା ଭାଇ ମୁଁ ଗୋଟେ ଭିଡିଓରେ ମୁଁ ନିହାତି କରିବି ଭାଇ ତମେ ମାନେ ଦେଖିକି ମୋର ଚିହ୍ନି ଦେଲେ ସେଇଟା ବଡ କଥା ଭାଇକି ଦେଖ ଭାଇ ଭାଇ ଆଉ କଣ ଭାଇ କୁହ କଣ କେମିତି ଚିହ୍ନି ପାରିଲ ମତେ ମୁଁ ଆପଣଙ୍କର ଗୋଟେ ଭିଡିଓ ଦେଖିଦେଇଥିଲି ୟୁଟ୍ୟୁବରେ ମାନେ ଟ୍ରେଣ୍ଡିଂ ଆସିଥିଲା ତ ସେଠି କ୍ଲିକ୍ କଲା ପରେ ରସଗୋଲାରେ ଦହିବରା ଖାଇଥିଲା ବୋଲି ଗୋଟେ ଭିଡିଓ ଆପଣ ଦେଖିଥିଲି। ଭାଇ ଭିଡିଓ ଦେଖିକି ମତେ ଚିହ୍ନି ନେଲେ ମାନେ ଡାଇରେକ୍ଟ ଆପଣଙ୍କ ସାଙ୍ଗେ ମିଟ୍ ହେଇଗଲା ଡାଇରେକ୍ଟ କଲେଜରେ ହଁ ତ ସେଥିପାଇଁ ଯଦି ଚିହ୍ନି ଦେଲି ସେଇଠି ଦେଖିଥିଲି ଆଉ। ଭାଇ ତୁ ମାନେ ଭିଡିଓ ଦେଖିଥିବେ ବୋଲି ସବସ୍କ୍ରାଇବ କରିଥିବେ ଚିହ୍ନି ଦେଲେ ହଠାତ୍ ଦେଖିଥିବେ ଆଉ ଝାଙ୍କ ତାଙ୍କର ସେ ଯାଇଥିଲେ ପଳେଇ ଆସିଲି ଆଉ ଯିବା ଏବେ ଘରକୁ ପଳେଇବା ଆଉ ତ କିଛି କାମ ନାହିଁ କଣ ଚାଲ ଯିବା ଆଉ କଣ